ନେଉଳ ସାପମାନଙ୍କର ଶତ୍ରୁତା କେମିତି ସୃଷ୍ଟି ହେଲା ତା ବିଷୟରେ କହିବାକୁ ଯାଉଛି। ଏମିତି ଏକ ସମୟ ଥିଲା, ସାପମାନଙ୍କ ଦେହରେ ବିଷ ନଥିଲା। ଜଙ୍ଗଲର ଜୀବଜନ୍ତୁମାନେ ସାପମାନଙ୍କୁ ନିଜର ଶିକାର କରି ଖାଦ୍ୟ ରୂପେ ଗ୍ରହଣ କରୁଥିଲେ। ସାପମାନେ ଆଡ଼େ ସାଡ଼େ ଭୟରେ ପଳାଉଥିଲେ। ଏମିତି ଗୋଟେ ସାପ ଭୟରେ ଯାଉ ଯାଉ ଗୋଟେ ଗାତ ଦେଖିଲା। ସେଇ ଗାତରେ ସେ ପଶିଗଲା। ଆଉ ସେ ଗୋଟେ ନେଉଳ ଗାତରେ ପଶି ଯାଇଥିଲା। ନେଉଳଟି ବହୁତ ସରଳ ନିରୀହ ଥିଲା। ନେଉଳଟି କହିଲା, ତମେ ମୋର ଶରଣ ନେଇଛ, ଆଉ ତମର ଏଠି କେହି କିଛି କ୍ଷତି କରିବେନି। ତମେ ଏଠି ରହିପାରିବ ମୋ ସହିତ, କିଛି ତମର ଅସୁବିଧା ହେବନି। ନେଉଳ ଓ ସାପ ଗୋଟେ ଗାତରେ ଦୁହେଁ ରହିଲେ। ନେଉଳ ତାକୁ ବହୁତ ସାହାଯ୍ୟ କଲା। ନେଉଳ ସାପ ମିଶିକି ଗୋଟେ ଗାତରେ ରହିଲେ। କିଛି ଦିନ ବିତିଗଲା। ସେଇ ଗାତରେ ସାପ ଦୁଇଟା ଅଣ୍ଡା ଦେଲା। ଆଉ ସେ ଅଣ୍ଡାକୁ ନେଇ ସେ ବହୁତ କିଛି ସ୍ୱପ୍ନ ଦେଖିଥିଲା, ଛୁଆ ହେବ ବୋଲି। ତାପରେ ସେଇ ଗାତ ବାଟ ଦେଇ ଗୋଟେ ଗୋଧି ଯାଉଥିଲା। ସେ ଗୋଧି ଦେଖିଲା ସେଇ ଗାତରେ କେହି ନାହାନ୍ତି। ଗୋଧିଟି ଗାତ ଭିତରେ ପଶିଗଲା। ତାପରେ ଅଣ୍ଡା ଦୁଇଟା ଦେଖିଲା। ସେ ଅଣ୍ଡା ଦୁଇଟାକୁ ସେ ଖାଇଦେଲା। ସାପ ସେ ସମୟରେ ଖାଦ୍ୟ ଅନ୍ୱେଷଣ ପାଇଁ ଯାଇଥିଲା। ଆଉ ନେଉଳ ବି ସେ ସମୟରେ ଖାଦ୍ୟ ଅନ୍ୱେଷଣ ପାଇଁ ଯାଇଥିଲା। ତାପରେ ସାପ ଯେତେବେଳେ ଗାତକୁ ଆସିଲା, ଦେଖିଲା ଅଣ୍ଡା ନାହିଁ, ଆଉ ନେଉଳ ବି ନାହିଁ। ସେ ଭାବିଲା ନେଉଳଟି ଖାଇଦେଇଛି ଅଣ୍ଡା। ସେ ବହୁତ କାନ୍ଦିବାକୁ ଲାଗିଲା। ତାପରେ ସେ ନିଜେ ଚିନ୍ତା କଲା, ମୁଁ ନେଉଳ ସହିତ ଲଢ଼ି ପାରିବିନି। ମୋ ପାଖରେ ସେମିତି କିଛି ବଳ ନାହିଁ କି ଶକ୍ତି ନାହିଁ। ଏଇ କଥା ଭାବି ଭାବି ସେ ଭଗବାନଙ୍କୁ ତପସ୍ୟା କରିବାକୁ ଲାଗିଲା। ଆଉ ଭଗବାନ ତା ତପସ୍ୟାରେ ମୁଗ୍ଧ ହୋଇ ତାକୁ ଦେଖା କଲେ। ଆଉ କହିଲେ, କ'ଣ ତୁ ଚାହୁଁଛୁ? ସାପଟି କହିଲା, ମୋତେ ଏମିତି କିଛି ଶକ୍ତି ଦିଅ ଯାହାଫଳରେ ମୁଁ ମୋ ଶତ୍ରୁମାନଙ୍କ ସହିତ ଲଢ଼େଇ କରିପାରିବି ଆଉ ଜିତିପାରିବି। ଭଗବାନ ତଥାସ୍ତୁ କହି ସେ ଜାଗାରୁ ଚାଲିଗଲେ। ଆଉ ଏଇ କଥା ସାରା ଜଙ୍ଗଲରେ ବ୍ୟାପିଗଲା। ଆଉ ନେଉଳ ବି ଜାଣିଗଲା ସାପ ପାଖରେ ଏମିତି କିଛି ଶକ୍ତି ଅଛି ଯାହାଫଳରେ ସେ ତାକୁ ଖୋଜୁଛି ଆଉ ତାକୁ ମାରିବାକୁ ଚାହୁଁ। ତାପରେ ନେଉଳ ତପସ୍ୟା କଲା। ଆଉ ନେଉଳ ତପସ୍ୟାରେ ଭଗବାନ ସନ୍ତୁଷ୍ଟ ହେଲେ। ଆଉ ଭଗବାନକୁ ନେଉଳ କହିଲା, ମୁଁ ସାପର ଅଣ୍ଡା ଖାଇନି, ତଥାପି ସେ ତାର ମୋ ଶତ୍ରୁ ଭାବୁଛି। ତା ବିଷଠାରୁ ମୁଁ କେମିତି ବଞ୍ଚିବି, ସେଇ ଶକ୍ତି ମୋତେ ଦିଅ। ଭଗବାନ ତଥାସ୍ତୁ କହି ଚାଲିଗଲେ। କିଛି ଦିନ ଗଲା। କିଛି ଦିନ ପରେ ନେଉଳ ଆଉ ସାପ ଦୁହେଁ ଭେଟ ହେଲା। ଆଉ ସାପ ନେଉଳକୁ ମାରିବାକୁ ଯେତେ ଚେଷ୍ଟା କଲା, ଛୋଟ ନେଉଳ ଖସିଗଲା। ଆଉ ନେଉଳ ଚାହିଁଥିଲେ ସେଇ ସମୟରେ ସାପକୁ ସେ ମାରି ପାରିଥାନ୍ତା, ହେଲେ ନେଉଳ ସେମିତି କଲାନି। ସେ ଜାଣିଥିଲା ସାପର କିଛି ଭୁଲ ନାହିଁ। ଭୁଲ ବୁଝାମଣା ଯୋଗୁରୁ ସାପ ଏମିତି ତା ସହିତ ବ୍ୟବହାର କରୁଛି। ଆଉ ଯେଉଁଦିନ ସେ ଜାଣିପାରିବ ତା ଭୁଲ ସେ ବୁଝିପାରିବ। ସେଇ ଦିନଠାରୁ ନେଉଳ ସାପଙ୍କର ଶତ୍ରୁତା କେବେ ବି ବନ୍ଦ ହେଇନି, କଣ୍ଟିନ୍ୟୁ ଚାଲିଛି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।